ଚାଲ। ତମର ଏମିତି ଅବସ୍ଥା କିଏ କଲା? ଆରେ ମତେ କିଛି ପଚାରନା, ରାସ୍ତାରେ ଆସୁଥିଲି ଗୋଟେ ଝିଅଟେ ସ୍କୁଟି ଆଣି ଲଗେଇଦେଲା, ମୋର ହାତଟା ଭାଙ୍ଗିଗଲା, ମୁଣ୍ଡ ଫାଟିଗଲା, ଆଖିଟା ମାଡ଼ ହେଇଗଲା। ଆରେ ତମେ ସେ ଝିଅର ଗାଡି ନମ୍ବର ନୋଟ କରିଛ ନା ନାଇଁ? ହଁ, ନମ୍ବର ନୋଟ କରୁଛି। ଆଚ୍ଛା, ସେ ଝିଅଟା ଦେଖିବାକୁ କେମିତି? ସେ ଝିଅଟା ଦେଖିବାକୁ କୁଞ୍ଚୁ କୁଞ୍ଚିଆ ବାଳ, ଆଖିଟା ନୀଳ, ବା କି ସୁନ୍ଦର ଥିଲା। Oh no! A few moments later.